ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ୱେଲକମ୍ ବ୍ୟାକ୍ ଟୁ ଆନଦର ବ୍ଲଗ୍। ମୁଇଁ ମିସେସ୍ କିଷାନ, ମୋର ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଉ ଜଲ୍ଦି ଜଲ୍ଦି ଖାନା ରେଡ଼ି କରିକିରି ସନ୍ଧ୍ୟାରେ ଯିବାର ଅଛେ ମେଲା ସେକ୍ଟର 17 ଆଉ 16 ବି। ଫାର୍ଷ୍ଟ ତ 17 ଦେଖୁଁ, ଚିକେନ୍ ଫ୍ରାଏ ଜଲ୍ଦି ଜଲ୍ଦି ହେଇଯାଉଛେ। ସ୍ପେଶିଆଲି ଚିକେନ୍ ବନୁଛେ, ଇଟା ଆମକେ ଚିଲି ଚିକେନ୍ ବନାବା ଲାଗି ଆଣିଦେଇଥିଲେ, ଲେକିନ୍ ଆମେ ଚିକେନ୍ ବନେଇକିରି ଖାଇଦେମୁ। ତ ମସ୍ତ ଏନ୍ଜୟ କରିକିରି ଆଜିର ବ୍ଲଗ୍ଟା ଦେଖିବେ। ଜଲ୍ଦି ଜଲ୍ଦି ଚିକେନ୍ ଫାଇନାଲି ବନିଗଲା, ଜଲ୍ଦି ଖାନାପିନା କରିକିରି ମେଲା ଦେଖିଯିବାର ଅଛି, ରେଡ଼ି ହେଇଗଲୁନ। ସୋ କଣ୍ଟିନ୍ୟୁ ଭିଡ଼ିଓ। ଏଇଟା ବ୍ରଏଲର୍ ଚିକେନ୍ ନାଇଁ, ତ ସେତାଲାଗି ଫ୍ରାଏ କରିକିରି କୁକ୍ କରାହେଉଛେ। ତ ବ୍ରଏଲର୍ଟା ପୁରା ଲଟପଟ ରାନ୍ଧିଲେ ହିଁ ଭଲ ଲାଗ୍ସି, ତ ସେତାଲାଗି ଇ ହିସାବରେ ରହିବା ଏକା। ତ ତିଆରି ହେଇଗଲା ଆମର ଚିକେନ୍ ଲଟପଟ। ବାହାରି ଗଲୁ ଆମେ ସେକ୍ଟର 17 ମଣ୍ଡପକେ। ଆଉ କଣ୍ଟିନ୍ୟୁ କରୁ ବ୍ଲଗ୍କେ, କାଣା କାଣା ହେଉଛେ ଜାଣିପାରବେ। ଆଉ ବହୁତ ବଢ଼ିଆ ବି ଲାଗ୍ବା, ପୁରା ଚାଲି ଚାଲି ଯାତ୍ରା ହେଇଛେନ, ବହୁତ ଦୂର ଅଛେ, ଲେକିନ୍ ଚାଲି ଚାଲି ଛୁଆମାନେ ବି ଭୁଲିଲେ ଥକିଗଲେ। ତ କଣ୍ଟିନ୍ୟୁ କରନ୍ତୁ ଆଜିର ବ୍ଲଗ୍କେ, ତ ଜାଣିପାରିବେ ଆପଣମାନେ।
पूरा आकाश दुली थी बस भी बोल छे झुनु पूरा जीत करू छे देखू ए मिनु तू बसबू हैं ये बसवा परे पूरा आकाश दुली थी केते बोर्ड छे देखू इने बोट बोटिंग करबू चल बोटिंग आसी गला बोटिंग बोटिंग करी पकावटा जिया के भेनी करी जा पूरा से बड़ दूली रे बस भी बोल छे जा सेक्टर 16 पहुंची गलु मेला तार बापा संगे पूरा देखूँ कैन आड़े पले जाइेटा देखे देवी कहीकि सियाड़े नहीं छन सेती बस भी हो जाऊे मुझ बैक कैमेर देखे आपण मन के पूरा स्टार्ट हो गलान एखेन मीनू कहे सेटा गोटे पूरा सर्किल रे घुमासी से काणा कहसन के जाने से बस भी बोली जाऊे तार बापा ने के मेला बसि तो इे छुआ मैंने मुँह फुलाफुली है बर्षा लगी पूरा काद हो जाए फिर भी देखू केीड़ हो छुआ मैंने भी बर्षा हो कहले नहीं बुझ्वार तो नहीं करी आसी छु आम मेला तो कंटिन्यू करू ¡Gracias!
ଯେ ପହଞ୍ଚି ଗଲୁ, ବାଜିଗଲାନ 8:15 ହେଇଗଲାନ କହୁ ତ, ଘଣ୍ଟାରେ ଦେଖା ନେଇ ଯାଏ ଟାଇମ୍ଟା, 8:15 ହେଇଗଲାନ। ଆଉ କାଣା କିଣି ଆଣିଲ ଦେଖାଅ, ପପେଟ ସବୁ ଆଣିଛନ୍। ଏଇଟା ଏଇଟା କେନ୍ତା ଖେଲସନ୍ ବେଟା, ପତେଇ ଦେ ତ ଗ୍ୟାସ ମନ୍କେ। ହଁ, ଇଏ ଯେନ୍ ଜିନିଷ୍ଟା ହେଲେ ମୁହେଁ ଭର୍ସି, ସେତା ଲାଗି ମାଡ଼ ବି ଖାଇସି। ତ ଆଜିର ବ୍ଲଗ୍ କେନ୍ତା ଲାଗ୍ଲା ଜରୁର ଲାଇକ୍ ସେୟାର କମେଣ୍ଟ କରବା ଲାଗି ନେଇ ଭୁଲ୍ବେ। ଆଉ ବହୁତ ବର୍ଷା ହେଉଛେ, ସେତା ଲାଗି ଆମେ ସକାଳେ ବି ଯାଇନି ପାର୍ବାର୍ କି ସନ୍ଧ୍ୟାରେ ବି ଯାଇନି ପାର୍ବାର୍, ପୁରା କାଦୁ ପେଚ୍ ପେଚ୍ ଥି। ଲୋକମାନେ କେତେ ଭିଡ଼ ହେଉଛନ୍, ଫିର୍ ବି ଦେଖ୍ବେ ବହୁତ କାଦୁ। ତ ଆମର ମାର୍କେଟିଂ ଯାତ୍ରା ଦେଖା ସରିଗଲା, ସେକ୍ଟର 17 ଫାର୍ଷ୍ଟ 17 ଗଲୁ, ତାର୍ ବାଦ 16, ତାର୍ ବାଦ ରିଟର୍ନ ପଲେଇ ଆଇଲୁ ଘରକେ। ଆଉ ପୁରା ମଥୁରା କେକ୍ ଆଉ ମର୍ଚି ନେଇକିରି ଆସିଛୁ, ଆଉ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଏନ୍ତା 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 କରିକିରି ଖାଲି ଏନ୍ତା ଇ ପାଖେ ସେ ପାଖେ କରିକିରି ଖାଲି ଖେଲ୍ବେ କି କାଣା।